ଗଛ ଭାଇ ରେ ଗଛ ଭାଇ। କାଠ କାଟିବା ପାଇଁ ବୁଢ଼ାଟିଏ ଜଙ୍ଗଲକୁ ବାହାରିଲା। ତାର ନାତି ସିନୁ ମଧ୍ୟ ସାଙ୍ଗରେ ଜଙ୍ଗଲକୁ ଯିବା ପାଇଁ ଅଝଟ କଲା। ବୁଢ଼ା ଯେତେ ମନା କଲା ମାନିଲା ନାହିଁ। ଦୁହେଁ ଜଙ୍ଗଲରେ ପହଞ୍ଚିଲେ। ଚାରିଆଡ଼େ ବୁଲି କାଠ ଖୋଜୁଛନ୍ତି। ସିନୁ ଗୋଟିଏ ଗଛ ଉପରକୁ ଚଢ଼ିଗଲା। ଗଛର ଗୋଟିଏ ଡାଳକୁ ହାଣିଲା। ହଠାତ୍ ଶୁଣିଲା, ହେ ମୋତେ ହାଣନା। ଚମକି ପଡ଼ିଲା ସିନୁ। ଚାରିଆଡ଼େ ଦେଖିଲା କେହି ନାହାନ୍ତି। ଆହୁରି କାଠ କାଟିବାରେ ଲାଗିଲା ସେ। ପୁଣି କାହାର ଡାକ ତା କାନରେ ବାଜିଲା। ଗଛ କହିଲା, ସିନୁ ଭାଇ, ହେ ସିନୁ ଭାଇ, ମୋତେ ଜମା ତମେ କାଟ ନାହିଁ। ସିନୁକୁ ଆଶ୍ଚର୍ଯ୍ୟ ଲାଗିଲା, ଡର ମଧ୍ୟ ଲାଗିଲା। ଗଛରୁ ଓହ୍ଲାଇ କୁରାଢ଼ୀଟିକୁ ତଳେ ପକାଇଦେଲା। ଜଙ୍ଗଲରୁ ଧାଇଁ ପଳାଇବାକୁ ବସିଲା। ଗଛ ତାକୁ ପଛରୁ ଡାକିଲା, ଡରିଗଲ କି? ମୁଁ ପରା ଗଛ କହୁଛି, ଯାଅ ନାହିଁ, ହେ ଯାଅ ନାହିଁ। କାହିଁକି ତମେ କାଟୁଛ ଗଛ? ସତ କଥା କହ ଭାଇ। ଗଛ କଥା ଶୁଣି ସିନୁର ଆଉ ଡର ରହିଲାନି। ସିନୁ କହିଲା, ଗଛ ଭାଇ ରେ ଗଛ ଭାଇ, ଆସିଥିଲି କାଠ ଯୋଗାଡ଼ି ପାଇଁ। ରାନ୍ଧିବୁ କେମିତି? କାଠ ନ ଜାଳିଲେ ଭୋକରେ ରହିବୁ ଯାଇ। ଗଛ କହିଲା, କାହିଁକି? ଶୁଖିଲା ଡାଳପତ୍ର ନେଉନ, ରୋଷେଇ କ'ଣ ସେତିକିରେ ହେବନି? କଞ୍ଚା ଗଛକୁ କାଟିବା ଦରକାର କ'ଣ? ଗଛ ପୁଣି ପଚାରିଲା, ତୁମେ ପଢ଼ୁଛ? ସିନୁ ହଁ କଲା। ଗଛ କହିଲା, ତାହେଲେ ତ ତୁମେ ନିଶ୍ଚୟ ଜାଣିଥିବ, ତୁମର ଯେମିତି ପ୍ରାଣ ଅଛି ମୋର ମଧ୍ୟ ସେମିତି ପ୍ରାଣ ଅଛି। ତୁମକୁ ଫୁଲ, ଫଳ, ଛାଇ, ଅମ୍ଳଜାନ କିଏ ଦେଉଛି? ସିନୁ କହିଲା, ଗଛ। ଖାଲି ସେତିକି ନୁହେଁ, ପରିବେଶ ସୁରକ୍ଷା ମଧ୍ୟ କରୁଛି ଗଛ। ଯଦି ଗଛ ରହିବ ନାହିଁ ତାହେଲେ ବର୍ଷା ହୋଇପାରିବ ନାହିଁ। ମାଟି ଫାଟି ଆଁ କରିବ। ସବୁ ପ୍ରାଣୀ ହାହା କରି କରି ଅକାଳରେ ମରିଯିବେ। ମୁଁ କ'ଣ ମିଛ କହିଲି? ଗଛ କହିଲା। ଗଛଠାରୁ ଏପରି କଥା ଶୁଣି ସିନୁ ନିଜର ଭୁଲ ବୁଝିପାରିଲା। କହିଲା, ଗଛ ଭାଇ ରେ ଗଛ ଭାଇ, ତୋ କଥା ପଦକ ମାନିଲି। ଜୀବନରେ କେବେ କାଟିବିନି ତତେ। ନିଜ କଥା ବୁଝିପାରିଲି। ତେଣୁ ଏଥିରୁ ଆମକୁ ଏହା ଶିକ୍ଷା ମିଳେ ଯେ ଗଛକୁ କେବେ ଅଯଥାରେ କାଟିବାନି, ଗଛ ତାକୁ ବଞ୍ଚାଇବା। କାରଣ ଗଛ ବଞ୍ଚାଇବା ଦ୍ୱାରା ମଣିଷକୁ ସେ ସୁରକ୍ଷା ଦେଉଛି। ଗଛରେ ଆମକୁ ବିଭିନ୍ନ ପ୍ରକାରର ଜିନିଷ ମିଳୁଛି। କାର୍ବନ ଡାଇଅକ୍ସାଇଡ୍ ଆମ ନିଶ୍ୱାସ ମିଳୁଛି। ତେଣୁ ସେଭ୍ ଦ ଟ୍ରି ଦ୍ୱାରା ଆମେ ନିଜ ଜୀବନକୁ ମଧ୍ୟ ସୁରକ୍ଷା ଦେଇପାରିବା। ତେଣୁ ଆମର ଆଜି ବିଷୟଟା ଥିଲା ଛୋଟ ପିଲାଙ୍କ ଗପ ସହିତ ଗୋଟେ ସୋସିଆଲ ମେସେଜ ରହିଥିଲା। ଆମର ଅଲରାଉଣ୍ଡର ଟିଭି ଓଡ଼ିଆରେ ଏପରି ଭିଡ଼ିଓ ଆହୁରି ମଧ୍ୟ ଜାରି ରହିବ। ତେଣୁ ଆମର ଏହି ଭିଡ଼ିଓକୁ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ତାର ଆଉ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଧନ୍ୟବାଦ।